ଆଜିକାଲିର ପୁଅମାନେ ଝିଅମାନଙ୍କୁ ଇମ୍ପ୍ରେସ୍ କରି ପଠେଇବା ଲାଗି କ'ଣ କ'ଣ ନ କରୁଛ? ତାଙ୍କ ଫଟୋକୁ ଟାଟସ୍ ପକା ଡିପିଏ ରଖେ, ତାଙ୍କ ପ୍ରତି ପୋଷ୍ଟରେ କମେଣ୍ଟ କ'ଣ, ନାଇସ୍ ଲୁକିଂ, ସୋ ସୁଇଟ୍, କ୍ୟୁଟ୍, ବ୍ୟୁଟ୍, ୱାଓ। ଆଉ ଯଦି ଗୋଟେ ଥର ତାଙ୍କ କଥା ହେଇଗଲ, ତମ ଭଏସ୍ ସୁଇଟ୍, ତମ ଭିଡ଼ିଓ କଲେ ତମ ଆଖି ନା ବହୁତ ସୁନ୍ଦର, ତମ ଓଠ ବହୁତ କ୍ୟୁଟ୍, ଆହା କ'ଣ କ'ଣ ନ କରୁଛ ତମେ ପୁଅମାନେ।